ଏଥିରେ ପାଣି ଆସୁନି, ଏଥିରେ ପାଣି ଆସୁନି, ଏଥିରେ ଇଏ ହେଉଛି ବସୁଧା ଯୋଜନାର ରିଆଲିଟି। ଆଜ୍ଞା ନବୀନ ବାବୁ ଆପଣ ଟ୍ୟାପ୍ ଖୋଲି ଦେଉଛନ୍ତି, ଜଳ ଜଳ ହେଇକି ପାଣି ଆସିଯାଉଛି। ଇଏ ସବୁ ମିଛ, ଇଏ ଡାହା ମିଛ, ଇଏ ହେଉଛି ତାର ଏକ୍ସାମ୍ପଲ। ଆପଣ ତଥ୍ୟ ଦେଇଛନ୍ତି ଯେ ହିଞ୍ଜିଳିରେ 97% ପରିବାରକୁ ବିଶୁଦ୍ଧ ପାନୀୟ ଜଳ ମିଳୁଛି, 97%। ଇଏ ପୁରା ମିଛ ଆଜ୍ଞା, ଇଏ ହେଉଛି ରିଆଲିଟି। ଦେଖନ୍ତୁ ପାଣି ଆସୁନି, ଇଏ ଆପଣଙ୍କ ନିର୍ବାଚନ ମଣ୍ଡଳୀ ନବୀନ ବାବୁ, ପାଣ୍ଡିଆନ ବାବୁ ଆପଣଙ୍କ ସାର୍ଙ୍କ ନିର୍ବାଚନ ମଣ୍ଡଳୀ। ଇଏ ଏଠି ପାଣି ନାହିଁ, ଏଠି ଦାଦନ ଖଟିବା ପାଇଁ ଯାଉଛନ୍ତି। ଦେଖନ୍ତୁ ଏ ଚିତ୍ର, ଏ ଦେଖନ୍ତୁ, ଏ ଦେଖନ୍ତୁ ଆଜ୍ଞା ଆଜ୍ଞା, ଏସବୁ ପାଣି ନାହିଁ, କିଛି ନାହିଁ ଆଜ୍ଞା, ପାଣି କିଛି ପାଣି ନାହିଁ, ଖାଲି ନାଁକୁ ବସୁଧା ଯୋଜନା ତିଆରି କରୁଛନ୍ତି। ଆପଣ ଏରିଗେସନ କଥା ପଚାରିଲେ, ସେଠି ମୁଁ କହି ବୋଲୁଥିଲି, ଏରିଗେସନର କିଛି କାମ ନାହିଁ, ଏରିଗେସନରୁ ଖାଲି ମାଟି ବନ୍ଧ ଗୁଡ଼ାରୁ ବାହାର କରିକି ପୋଖରୀ ଗୁଡ଼ାରୁ ସେ ପଇସା ଖାଇବାର ଲାଗିଛନ୍ତି, ଆଉ କିଛି କାମ ହେଉନି। ମୁଁ ଗୋଟେ ତଥ୍ୟ ଦେଖୁଥିଲି, ସରକାରୀ ତଥ୍ୟ, ସେଥିରେ ଏଇଆ ଅଛି ଯେ ପୁରା ହିଞ୍ଜିଳି ଅଞ୍ଚଳରେ 97% ପରିବାରକୁ ବିଶୁଦ୍ଧ ପାନୀୟ ଜଳ ପାଇପ୍ ପଡ଼ିଛି ଆଜ୍ଞା। ଏପଟେ ଗୋଟେ ପାଇପ୍, ଏପଟେ ଗୋଟେ ପାଇପ୍ ପଡ଼ିଛି, ଖାଲି ପାଇପ୍ ପଡ଼ିଛି, ପାଣି ଆସିବାର ନାହିଁ। ଆମ ସରପଞ୍ଚ ପାଇପ୍ରେ ପାଣି ନାହିଁ, ପାଣି ଆସିବା କଥା ବୋଲେ ସିଏ ଓଲଟା କହୁଛି, ସିଏ ଓଲଟା କହୁଛି ନବୀନ ବାବୁଙ୍କ ଏରିଆରେ ଏଇ ଅବସ୍ଥା। ହଁ, ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ହଁ ଆଜ୍ଞା, ଏଟା ମୁଖ୍ୟମନ୍ତ୍ରୀ ଆହୁରି ଆମର ପଞ୍ଚାୟତ ପ୍ରତିନିଧି ପ୍ରତି କାର୍ଡ ପିଛା 60 ଟଙ୍କା କଲେକ୍ସନ କରୁଛି, କଲେକ୍ସନ କରୁଥିଲେ 60 ଟଙ୍କା, ସେଇଟା ମଧ୍ୟ ପାଣି ପାଇଁ ପ୍ରବଳ ହେଲାଣି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ଇଏ ହେଲା, ଭୋଟ ଦେଲେ କିଅଁ କରିବ, କିଛି ନାହିଁ, ଖାଲି 60 ଟଙ୍କା ଦେଲୁ, ତାପରେ ବିରକ୍ତ ହେଇକି ଚାଳନ ଦେ ପାଣି ନ ବାଲା ଆସିଲେ ପୁରା ସାଇ, ପୁରା ଆମର ଯୋଉ 3 ସାଇକି ପାଣି ଯାଉନି, 3-4 ସାଇ ପାଣି ଯାଉନି, ଯାହା ତ ପାଣି ଯାଉଛି ଟୋପେ ଟୋପେ ଯାଉଛି, ଆମର 3 ସାଇ ବିଲକୁଲ ଆସୁନି। ଆମେ ସବୁ ଏଠି ଯୋଉ ହାଣ୍ଡି ମାଠିଆ ଧରିକି ପୁରା ଜମା ହେବୁ, ଜମା ହେଇ ପଚାରୁ ତମେ କୁଆଡେ ଆସିଛ ଭୋଟ ପାଇଁ, ଫାର୍ଷ୍ଟରେ ପାଣି ଦିଅ। ନବୀନ ବାବୁଙ୍କୁ ପ୍ରଶ୍ନ କରିବେ, ନବୀନ ବାବୁ ମାନେ ଆପଣମାନଙ୍କ କଷ୍ଟର ଅଭିଶାପ ପଡିବ, ଆମେ ପାଣି ପାଣି ପାଇଁ କେତେ କଷ୍ଟ କରୁଛୁ, କୂଅରୁ ନଳରୁ ଟିକିଏ ଯଦି ଲଜ୍ଜା ଅଛି, ଏ ଯୋଉ ପାଣି ସମସ୍ୟାକୁ ନେଇକି ମୁଁ କହିବାକୁ ଚାହୁଁଛି, ଆପଣ କହିଲେ ପ୍ରତି 97% ବିଶୁଦ୍ଧ ଜଳ ଯୋଗାଣ କରିଛନ୍ତି ବୋଲି କହୁଛନ୍ତି ସେ ରିପୋର୍ଟରେ, ଆମ ଗାଁକୁ ଆସନ୍ତୁ, ଆମ ଗାଁରେ 6 ମାସ ରୁହନ୍ତୁ, 6 ମାସ ରହିକି ଆମେ ଯୋଉ ପାଣି ପିଉଛୁ ସେ ପାଣି ସିଏ ପିଇକିରି ଦେଖନ୍ତୁ, ଯଦି ନବୀନ ବାବୁ ବିଶୁଦ୍ଧ ପାଣି ଦେଉଛନ୍ତି ସେ ପାଣି ପିଇ ପାରିବେନି, ପାଣି ତ ଆସୁନି। ଏ ଯୋଉ ନଳକୂଅରୁ ଆମେ ପାଣି ପିଉଛୁ, କିଡ଼ନୀ ବିମାରୀ ହେଉଛି, ସ୍କିନ୍ ବିମାରୀ ହେଉଛି ଆଜ୍ଞା, ନଳକୂଅରେ ବି ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ନଳକୂଅଟା ବାଡ଼େଇ ହେଲେ ପାଣି ଯାଇକି ସେଥିରେ ବାହାର। ନବୀନ ବାବୁ ଆପଣ ଆସିବେ ଏ ଅଞ୍ଚଳକୁ, ଏ ଅଞ୍ଚଳକୁ ଆସିବେ ଏବଂ ଏଇଠି ରହିବେ, ଆପଣ ଗୁମାସ୍ତାଙ୍କୁ ପଠାଇ ଦିଅନ୍ତୁ, ଯାହାକୁ ବିରୋଧୀ କହୁଛନ୍ତି ଗୁମାସ୍ତା ବୋଲି। ପାଣ୍ଡିଆନ ବାବୁ ଆପଣ ଆସନ୍ତୁ, ଆପଣ ପାଇଁ ରିଅଲ ଅଭିଯୋଗ ଶୁଣୁଛନ୍ତି, ଓଡ଼ିଶାର ଅଭିଯୋଗ ଶୁଣୁଛନ୍ତି, ଇଏ ଆଜ୍ଞା ରିଅଲ ଅଭିଯୋଗ, ଇଏ ପ୍ରକୃତ ଅଭିଯୋଗ, ଆପଣ ଶୁଣିବାର ସସାହସ କରିପାରିବେନି, କାରଣ ଆପଣ ଜାଣିଶୁଣି ଏହା କରୁନାହାନ୍ତି, ଆପଣ ଓଡ଼ିଶାର ଭାବାବେଗକୁ ବୁଝନ୍ତିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।